ଭଗବାନଙ୍କ ଭରସାରେ ବଲାଙ୍ଗୀରର 6000 ପିଲାଙ୍କ ଭବିଷ୍ୟତ। ମାଟ୍ରିକ ପାସ୍ ପରେ କଲେଜ ଆଡମିଶନରୁ ବଞ୍ଚିତ ହେବା ଆଶଙ୍କା। ଦାଦନ ଦୁଃଖରେ ସଢ଼ିବେନି ତ 6000 ଗରିବ ମେଧାବୀ। ବଲାଙ୍ଗୀର ଜିଲ୍ଲାରେ ଏଥର ମାଟ୍ରିକ ପାସ୍ କରିଛନ୍ତି 23156 ଜଣ। ବିଡମ୍ବନା, ପାସ୍ କରିଥିବା ଛାତ୍ରଛାତ୍ରୀଙ୍କ ତୁଳନାରେ ବଲାଙ୍ଗୀର ଜିଲ୍ଲାରେ ଯୁକ୍ତ 2 ସିଟ୍ ସଂଖ୍ୟା ବହୁତ କମ। ମାନେ ଜିଲ୍ଲାରେ ବିଭିନ୍ନ ବିଷୟରେ ସମୁଦାୟ 17016 ସିଟ୍ ରହିଛି। 83 ସରକାରୀ ଓ ଘରୋଇ ଯୁକ୍ତ 2 ମହାବିଦ୍ୟାଳୟରେ କଳାରେ 10848 ସିଟ୍ ଥିବାବେଳେ ବିଜ୍ଞାନରେ 4080 ସିଟ୍ ଏବଂ ବାଣିଜ୍ୟରେ 1688 ସିଟ୍ ରହିଛି। ସେହିପରି 64 ସଂସ୍କୃତ ବିଷୟରେ ସିଟ୍ ଥିବାବେଳେ ଧନ୍ଦାମୂଳକ ବିଷୟରେ ରହିଛି 336 ସିଟ୍। ପାସ୍ ସଂଖ୍ୟା ଓ ସିଟ୍ ସଂଖ୍ୟା ଦେଖିଲେ ଏଥର 6000 ପିଲା ଯୁକ୍ତ 2ରେ ନାମ ଲେଖାରୁ ବଞ୍ଚିତ ହେବା ଆଶଙ୍କା ବଢ଼ିଯାଇଛି। ଫଳରେ ବାଦ ପଡ଼ିବାକୁ ଥିବା ପିଲାମାନେ ଦାଦନ ଖଟିବାକୁ ଯିବା ନିଶ୍ଚିତ ବୋଲି କହିଛନ୍ତି ବୁଦ୍ଧିଜୀବୀ। 23000 ପାସ୍ କରିଛନ୍ତି ଏଥର ପିଲାମାନେ, 17000 ସିଟ୍ ଅଛି ବୋଲେ ଆର ତ ନାଇଁ ପାନ୍, ସେମାନେ କେମିତି ଯିବେ? ଆଉ ଯେନ୍ 6000 ପିଲା ବାକି ରହିଲେ ସେମାନେ ତ ଆର ନାଇଁ ପାନ୍, ସିଟ୍ ବି ତାଙ୍କର ସେ ମାର୍କ ବେସିସ୍ରେ ନାଇଁ ଆସବାର ବୋଲେ ଏମାନଙ୍କୁ ସରକାର ଇଣ୍ଟେନ୍ସନାଲି ଜାଣିକରି ଏଟା ଜନ ଇଏ କରିଯ ଦାଦନ ଖଟିଯ ବୋଲୁଛେ। ଆର ବେଶୀକରି ସରକାର ପଶ୍ଚିମାଞ୍ଚଳରେ ଯେତେ ଆମର କୌଶଳୀମାନଙ୍କର ଉପରେ ସବୁ ଅତ୍ୟାଚାର ଏ ସରକାର କରୁଛି। 23000 ପିଲା ଯେନ୍ ପାସ୍ କଲେ 17000 ସିଟ୍ ଅଛେ, ଟୋଟାଲ 6000 ପିଲା ବଞ୍ଚିଦେବେ, ସେମାନେ ଲାଷ୍ଟକୁ ଦାଦନ ଖଟିଯିବେ, ତାଙ୍କର ପଢ଼ା ଆଜିଠାରୁ ବନ୍ଦ। ଜିଲ୍ଲାରେ ଯୁକ୍ତ 2 ସିଟ୍ ସଂଖ୍ୟା ବୃଦ୍ଧି ନହେଲେ ଏହି ସଂଖ୍ୟା ଆହୁରି ଉଗ୍ର ରୂପ ଧାରଣ କରିବା ଏକ ପ୍ରକାର ନିଶ୍ଚିତ। ଏଥିପାଇଁ ରାଜ୍ୟ ସରକାର ଉପଯୁକ୍ତ ପଦକ୍ଷେପ ନେବାକୁ ଦାବି ହୋଇଛି। ପିଲା ପାସ୍ କଲେ ସିଟ୍ ନାହିଁ, ସିଟ୍ ବଢ଼ାଇବା ପାଇଁ ସରକାର କ'ଣ ଚିନ୍ତା କରୁଛନ୍ତି ବୋଲି କହୁଛନ୍ତି? ବଢ଼ାଇବା କଥା, ନହେଲେ ପିଲା ପାଠ ପଢ଼ି ପାରିବେ ନାହିଁ। ଏଇଠି ବେଶୀ ବେକାରୀ ବାହାରିଲେ ତ ବେଶୀ ଦାଦନ ହେଉଛନ୍ତି, କ'ଣ ବେଶୀ ଲୋକ ପାଠ ପଢ଼ିଦେଲେ ଚାକିରି ପାଉଛନ୍ତି, ଦାଦନ କମିଯାଉଛି? ପାଠ ପଢ଼ିବା ଏକ କଥା, ଏକମାତ୍ର କଥା ନୁହେଁ। ଏଇଠି କାମ ମିଳୁନି, କାମଧନ୍ଦା ମିଳୁନି, ଯାହା ଯୋଜନା ଅଛି ବିଫଳ ହେଉଛି, ସେଇଥିପାଇଁ ଦାଦନ ହେଇକରି ଯାଉଛନ୍ତି, ଏହା ତାଙ୍କର ତାର ସମ୍ପର୍କ କିଛି ନାହିଁ। ତଥ୍ୟ ଅନୁସାରେ ଜିଲ୍ଲାର 14 ବ୍ଲକରୁ 11 ଦାଦନ ପ୍ରବଣ। ଏହି 11 ବ୍ଲକରେ ଦାଦନଙ୍କ ସଂଖ୍ୟା 2.5 ଲକ୍ଷରୁ ଅଧିକ। ଜିଲ୍ଲାର କଣ୍ଟାବଞ୍ଜି ବଙ୍ଗମୁଣ୍ଡା ତୁରେଇକିଲା ବ୍ଲକରେ ସ୍ଥିତି ଆହୁରି ସଙ୍ଗୀନ। ପ୍ରତି ମାସରେ ଏହି ସଂଖ୍ୟା ଆହୁରି ବଢ଼ି ବଢ଼ି ଚାଲିଛି। କେବଳ ବଲାଙ୍ଗୀର ନୁହେଁ, ଗଞ୍ଜାମରୁ ଗଜପତି, କଳାହାଣ୍ଡିରୁ ମୟୂରଭଞ୍ଜ, ସବୁଠି ଦାଦନ ଯନ୍ତ୍ରଣାର ଚିତ୍ର। ବଡ଼ ପ୍ରଶ୍ନ, ଦାଦନ ସମସ୍ୟାର ସମାଧାନ ପାଇଁ କ'ଣ କରିଛନ୍ତି ରାଜ୍ୟ ସରକାର? କୁଆଡ଼େ ଗଲା 200 ଦିନ କର୍ମ ନିଯୁକ୍ତିର ପ୍ରହସନ? ବଲାଙ୍ଗୀରରେ ମାଟ୍ରିକ ପାସ୍ କରିଥିବା 6000 ପିଲାଙ୍କ ପାଇଁ ସରକାରଙ୍କ ନିଦ ଭାଙ୍ଗିବ ତ? ବଲାଙ୍ଗୀରରୁ କ୍ୟାମେରାମ୍ୟାନ୍ ସୁଜିତଙ୍କ ସହ ତରୁଣ ସାହୁ, ଅର୍ଗସ୍ ନ୍ୟୁଜ୍।